ହେଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୁ ଲଭଲି ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ମାନେ ସକାଳର 5:30 ଟାଇମ୍ ହେଇଛି, ଆଉ 5:50 ହେଇଗଲାଣି। ମୁଁ 5:30 ବେଳେ ଉଠିଲି, ଉଠି ସାରିକି ଟିକେ ମୁହଁ ମୁହାଁ ଧୋଇଲି, ଟିକେ ଜଷ୍ଟ ଘରେ ବସିଲି। ଆଉ ମାନେ ଘରେ ଏତେ ଜୋରେ ଗରମ ଲାଗିଲା କି ଯାଇକି ଘରେ ଆଉ ରହିବା ପାଇଁ ଇଚ୍ଛା ଲାଗିଲାନି। ମୁଁ କହିଲି ଛାତ ଆଡ଼େ ଟିକେ ବୁଲି ଆସିବି, କାରଣ ରାତିରେ ଏତିକି ଗୁଡ଼ା କପଡ଼ା ଖୁସିବା ପାଇଁ ସଫା କରିଦେଇଥିଲେ ନା, ତ ମୁଁ କହିଲି ସକାଳୁ ଆଜି ପକାଇଦେବି, ଯେମିତିକି 9:00-10:00 ବେଳକୁ ଯାଇକି ମୁଁ ଉଠେଇ ଆଣିବି ଗାଧୋଇ ସାରିଲା ପରେ। ଆଉ ଏମିତିରେ ବି ଜଳଖିଆ କଲାବେଳକୁ ମୋତେ ଟିକେ ଲେଟ୍ ହେଇଯିବ ନା, ତ ସେଥିପାଇଁ ଭାବିଲି କି ଯାଉଛି କପଡ଼ା ଟିକେ ଶୁଖାଇଦେବି, ଛାତରେ କିଛି ସମୟ ଟିକେ ବୁଲିବି, ତାପରେ ଆସିବି। ଆଉ ଯଦି ମାନେ ଉଠିକି ଡାଇରେକ୍ଟ ଯଦି ମୁଁ କିଛି କାମ କରୁଛି ନା, ମାନେ ଦେହଟା କେମିତି ଥକା ଥକା ଲାଗୁଛି, ସେଥିପାଇଁ ମୁଁ କହିଲି ଟିକେ ବୁଲାବୁଲି କରିବି ବାହାରେ, ତାପରେ ଆସିକି ରୋଷେଇବାସ କରିବି ବୋଲି ଭାବିଲି। ତ କିଛି ବି କରିନି ଘରେ। ଆଉ ଦେଖନ୍ତୁ 5:00 ଆସିକି ମାନେ କପଡ଼ା ଜଣେ ପକାଇଲେଣି, ଆଉ ମୁଁ ଏବେ ଆସୁଛି, ମାନେ 5:00 ଏକ ଆଲୁ ହେଇଗଲାଣି। ଦେଖନ୍ତୁ ଏଠି ସୂର୍ଯ୍ୟ ପୁରା ଅଧା ବାହାରିଗଲେଣି, ତ ପୁରା ସକାଳ ହେଇଗଲାଣି ସାଙ୍ଗମାନେ। ତ ଚାଲନ୍ତୁ ଫାଷ୍ଟ କପଡ଼ା ଶୁଖାଇଦେବା, ତାପରେ ଟିକେ ବୁଲିବା, ତାପରେ ଯାଇକି ଘରକୁ ଯିବା, ନହେଲେ ଭଲ ଲାଗୁନି ଜମାରୁ। ମାନେ ଘରେ ପୁରା ଏବେ ଗଲେ ନା ଖାଲି ଗରମ ହିଁ ଗରମ ଲାଗୁଛି, ସେଥିପାଇଁ ଟିକେ ବୁଲାବୁଲି କରିସାରିଲା ପରେ ରୁମ୍କୁ ଯିବା। ଚାଲନ୍ତୁ ଏବେ ସକାଳୁ ଟିକେ ଲାଇନ୍ ପ୍ରୋବ୍ଲେମ୍ ହେଉଛି ବୋଲି ନା, ଏବେ ପାଣି ବି ମାନେ ଟାଙ୍କିରେ ଭଲସେ ଉଠଉନି, ନହେଲେ ପାଣି ଏବେ କିଛି ଦିନ ପାଇଁ ତ ଠିକ୍ ଠାକ୍ ଚାଲିଥିଲା, ପୁଣି ଆଉ ଥରେ ଲାଇନ୍ ପ୍ରୋବ୍ଲେମ୍ ହେଲାଣି, ମାନେ ଏମିତି କାଟିଦେଉଛି 2-3 ଘଣ୍ଟା ଏମିତି କାଟିଦେଉଛି ନା। ଟାଙ୍କିରେ ରୋଷେଇବାସ କରିକି ବାସନ ବାସନ ମାଜିଲା ବେଳକୁ ସେତିକିରେ ବି ପାଣି ଜମାରୁ ପାଉନି, ଆଉ ସେଥିପାଇଁ ରାତିରେ ଯାହା ମଟର ଫଟର ଚଲାଇଲା ପରେ କପଡ଼ା ଫପଡ଼ା ଧୁଆ ହେଉଛି, ଆଉ ସକାଳୁ ଆଣିକି ଏଠି ପକାଇ ଦେଉଛି। ଆଉ ରାତିରେ କପଡ଼ା ଧୋଇବା ବି ଭଲ କଥା ନୁହେଁ, କିନ୍ତୁ କ'ଣ କରିବୁ, ଅସୁବିଧା ପଡ଼ିଲେ ସବୁ କିନ୍ତୁ କରିବା ପାଇଁ ପଡ଼ିବ। ଆଉ କପଡ଼ା ନ ଧୋଇଲେ ପୁଣି କପଡ଼ା ଜମା ହେଇଗଲା ବେଳେ କପଡ଼ା ପୁଣି ବାସିବ, ଆଉ ବାଥରୁମ୍ରେ କପଡ଼ା ରହିଲା ମାନେ ତ ଏକରେ ଛୋଟ ଛୋଟ ଘର, ଛୋଟ ଛୋଟ ବାଥରୁମ୍, ମାନେ ରଖିବା ପାଇଁ ଜାଗା ବି ନାହିଁ। ଆଉ ଏବେ ଗୋଟେ ଗୋଟେ ମାନେ କେଞ୍ଚୁଆ ବାହାରୁଛି ନା ବାଥରୁମ୍ରେ, ତ ମୋତେ ଜମାରୁ ଭଲ ଲାଗୁନି, ସେଥିପାଇଁ ରାତିରେ ହିଁ ସବୁ କପଡ଼ା ଧୁଆଧୋଇ ଖୁସିବା କରିଦେଉଛନ୍ତି ତାଙ୍କର ଖୁସିର। ଆଉ ତପୁର ମୁଁ ଧୋଇଦେଇଥିଲି କାଲି ସକାଳେ, ହେଲେ କିନ୍ତୁ ଶୁଖାଇ ଆସିନଥିଲି, ଏତେ ଜୋରେ ଖରା ହେଉଥିଲା, ତ ମୁଁ ତାକୁ ବାଥରୁମ୍ରେ ହିଁ ପକାଇ ଦେଇଥିଲି, ତ ଟିକେ ଏବେ ଶୁଖିବ ବୋଲି ତାକୁ ନେଇ ଆସିଲି। ସିନ୍ଥେଟିକ୍ ଶାଢ଼ୀ ଗୁଡ଼ାକ ତ ମାନେ ଏମିତି ଧୋଇକି ଶୁଖାଇଦେଲେ ସେ ପାଣି ଗଳି ଦ୍ୱାରା ଶୁଖିଯାଉଛି, କିନ୍ତୁ ସୂତା ଲୁଗାର କ'ଣ ହେଉଛି ନା, ମାନେ ଟିକେ ଜୋରେ ଯଦି ଶୁଖି ନଥିବ ତାହେଲେ କେମିତି ଗୋଟେ ବାସୁଛି, ତ ସେଥିପାଇଁ ତାକୁ ଟିକେ ଖରା ଖୁଆଇବା ପାଇଁ ନେଇ ଆସିଲି ଏଠିକି, ଆଉ ସେ ଖରା ଖାଇଛି ତାକୁ ନେଇଯିବି। ଏବେ ମୋର କପଡ଼ା ଶୁଖା କାମଟା ଦେଖନ୍ତୁ ସାଙ୍ଗମାନେ ସରିଗଲା, ଏବେ ମୁଁ ଯାଉଛି ରୁମ୍କୁ, ଭାବିଥିଲି ଟିକେ ବସିବି ଆଉ ଟିକେ ବୁଲାବୁଲି କରିବି, କିନ୍ତୁ ସେଇଟା ହେଇପାରିଲାନି। ମାନେ 6:05 ଟାଇମ୍ ହେଇଛି, ବହୁତ ଜୋରେ ଖରା କାଟୁଛି, ଆଉ ମାନେ ଦିନ ଯାକ ତ ଫେରେ ପଡ଼ିଛି, ଆଉ ମୁଁ ଭାବୁଛି 9:00 ଘରେ କପଡ଼ା କେମିତି ନେଇ ଆସିବି, ତ ପୁଣି ଆସିବା ପାଇଁ ମୋତେ ପଡ଼ିବ ଛାତକୁ। ତ ଚାଲନ୍ତୁ ଜଳଖିଆ ବନେଇ ଦେବା, ନହେଲେ ମାନେ ଟାଇମ୍ ଜଲ୍ଦି ଜଲ୍ଦି ହେଇଯାଉଛି, ଫେରେ ଖୁସି ହେବା ଉଠିବେ, ଫେରେ ଖାଇକି ଡ୍ୟୁଟି ଯିବେ। ଆଜି ତ ତାଙ୍କର ମାନେ ଡେ ଡ୍ୟୁଟିର ଲାଷ୍ଟ ଶନିବାର, ପୁଣି ସୋମବାରଠୁ ନାଇଟ୍ ଡ୍ୟୁଟି ଚାଲିବ। ନାଇଟ୍ ଡ୍ୟୁଟି ଚାଲିଲେ ଟିକେ ମାନେ ଶାନ୍ତି, ଆଉ ଡେ ଡ୍ୟୁଟି ଟିକେ ଥିଲେ ମାନେ ଜଲ୍ଦି ଜଲ୍ଦି ଉଠିକି ଟିକେ ସବୁ ସେବାସ କାମ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଜଲ୍ଦି ରୁମ୍କୁ ଯାଇକି କଥା ହେବା, ଏଠି ବହୁତ ଜୋର ଖରା ହେଲାଣି, ମାନେ 6:00 ପାଖରୁ କେତେ ଜୋରେ ଖରା, ମାନେ 5:00 ସୂର୍ଯ୍ୟ ବାହାରି ପଡ଼ୁଛି, 6:00 ପୁରା ଟାଣ ଖରା ଦେଇଦେଉଛି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଜଷ୍ଟ ଘରକୁ ଏବେ ଆସିଲି, ଆଉ ଦେଖନ୍ତୁ କେତେ ଜୋରେ ପିମ୍ପୁଡ଼ି ମାନେ ଧାଡ଼ି ଲମ୍ବେଇକି ପୁରା ମାନେ ଖଟ ଭିତରୁ ପୁରା ଆସୁଛନ୍ତି, ଆଉ ମୁଁ ଦେଖିକି ପୁରା ଛାନି ହେଲି, ମୁଁ ଏତେ ସାରା ପିମ୍ପୁଡ଼ି ସତରେ ମାନେ ଝାଡ଼ୁ ବି ଥରେ କଲି ଜମାରୁ ଗଲେ ନାହିଁ, ଆଉ ପୁଣି ଆଉ ଥରେ ଝାଡ଼ୁ ମାନେ 2 ଥର ଝାଡ଼ୁ କରିବା ପାଇଁ ପଡ଼ିଲା। ମୁଁ ଭାବୁଥିଲି ଲକ୍ଷ୍ମଣ ରେଖା ଯଦି ମାରିଦେବି ତ ଠିକ୍ ହେବ, କିନ୍ତୁ ମୋ ପାଖରେ ଲକ୍ଷ୍ମଣ ରେଖା ନଥିଲା, ତ ଖୁସି ହେବା ଗୋଟେ ମାନେ ଆଣିଥିଲେ ଏମିତି ଗୋଟେ ଏସିଡ୍ ଭଳିଆ ଗୋଟେ ଜିନିଷ ଆଣିଥିଲେ, ମାନେ ସେଇଟା ଏମିତି ପକାଇଦେଲେ କିଛି ରଙ୍ଗ ଫଙ୍ଗ ଲାଗିଲେ ଛାଡ଼ିଯିବ, ଯେମିତିକି ନେଲ୍ ପଲିସ୍ ଲଗାଇ ସାରିଲା ପରେ ଯେଉଁ ମାନେ କିଛି ଦିନ ଗଲା ପରେ ନେଲ୍ ପଲିସ୍ ଛଡ଼ିବା ପାଇଁ ଯେଉଁ ପାଣିଟା ମିଳେ, କ'ଣ ରିମୁଭର୍ ନା କ'ଣ ସେଇଟା, ତ ମୁଁ ତ ଏତେ ଜାଣିନାହିଁ, ତ ସେମିତିଆ ପୁରା ଡିଟୋ ବାସ୍ନା ହେଉଥିଲା, ତ ସେଇଟା ମୁଁ ଯେମିତି ପକାଇଦେଲି ନା, ତ ସବୁ ପିମ୍ପୁଡ଼ି ଗୁଡ଼ାକ ମାନେ ମରିଗଲେ, ଆଉ ତା'ପରେ ଘର ପୁରା ଖାଲି ହେଲା। କିନ୍ତୁ ଆଜି ଯାହା ହଉ କି ତା ରୋଷେଇ ଘରେ ବହୁତ ଜୋରେ ପିମ୍ପୁଡ଼ି ହେଉଛି, ତ ନିହାତି ଖୁସି ହେବା ପାଇଁ କହିବି ଗୋଟେ ଲକ୍ଷ୍ମଣ ରେଖା ଆଣିବେ, ନହେଲେ ପିମ୍ପୁଡ଼ି ଗୁଡ଼ାକ ନହେଲେ ଜମାରୁ ମାନେ ରଖେଇ ବସାଇ ଦେଉନାହାନ୍ତି, ଯେଇଠି ଯାହା ଥିଲେ ବି ସବୁ ଜିନିଷ ଗୁଡ଼ାକରେ ଆସିକି ପଶିଯାଉଛନ୍ତି। ଗୋଟେ ଅମୃତଭଣ୍ଡା ଥିଲା, ତାଙ୍କମାନେ ବିଶ୍ୱାସ କରିବେନି, ସେ ଅମୃତଭଣ୍ଡାରେ ସବୁ ଗୁଡ଼ାକ ମାନେ ଅମୃତଭଣ୍ଡା ଖାଇ ସାରିଲେଣି, ମାନେ କଞ୍ଚା ଥିଲା, ତ ମୁଁ ତାକୁ କାଟିଦେଲି, କାଟି ଦେଇ ସାରିଲା ପରେ ନା, ତ ସେ ଟିକେ ଟିକେ ମାନେ ପାଚିଆ ଭଳିଆ ହେଇଆସିଲା, ତ ରାତି ବାସନ ମାଜି ସାରିଲା ପରେ ରାତିରେ ଯେତେବେଳେ ଦେଖିଲି ନା କିଛି ବି ନଥିଲା, ମାନେ ଖାଲି ଅଳ୍ପ ଅଳ୍ପ ପିମ୍ପୁଡ଼ି ଥିଲା, ତ ମୁଁ ତାକୁ ପୁଣି ଆଉଥରେ ସେଇ ଏସିଡ୍ ପକାଇକି ମାନେ କମାଇ ଦେଇଥିଲି। ପୁଣି ଯେତେବେଳେ ମୁଁ ଶୋଇକି ସକାଳେ ଉଠିଲି ଛାତକୁ ଗଲି, ଛାତରୁ ଆସିଲା ପରେ ଦେଖିଲି ନା, ତ ଦେଖିଲା ବେଳକୁ ମାନେ ସେ ଅମୃତଭଣ୍ଡା ସାରା ଆଉ କିଛି ନାହିଁ, ପୁରା ମାନେ ତା'ର ସେ ମଞ୍ଜି ଫଞ୍ଜି ସହ ପୁରା ଖାଇଯାଇଛନ୍ତି, ତ ମୋତେ ଦେଖି ଭାରି ଦୁଃଖ ଲାଗିଲା, ସତରେ ମୁଁ ଖୁସି ପାଇଁ ସେଇଟା ରଖିଥିଲି। ଆଉ ଅମୃତଭଣ୍ଡା ମିଳିଲା ତ ବହୁତ କଷ୍ଟ, କିଏ କେତେବେଳେ ଦେଲେ ଯାହା ହେଲେ ଖୁସିମା ଖାଉଛି,
ନହେଲେ ତ ସେମିତି ଏକା ଗାଜର ଆଉ ଡାଲି ଭାତ ଏକା ଖାଉଛି। ଅମୃତଭଣ୍ଡା କେତେବେଳେ କେତେବେଳେ ମିଳୁଛି ମାନେ କେତେବେଳେ ମାର୍କେଟ ଯାଇଥିବ ତ ଆଣିଛୁ, ନହେଲେ ପଡ଼ିଶାଘର ଦିଦିମାନେ ଦେଇ ଦିଅନ୍ତି, ତ ସେଗୁଡ଼ା ରଖିଥିଲି ମୁଁ, ଆଉ ସେଇଟା ଅଧା ଖାଇଗଲା ପିମ୍ପୁଡ଼ି। ତ ଆଜି ଯାହା ହେଇଯାଉ ପଛେ ଲକ୍ଷ୍ମଣ ରେଖା ଆଣିବି, ସେଇଟା ଆଜି ଭାବିକି ରହିଛି ପୁରା। କାଲି 4ଟା 5ଟା ବେଳକୁ ନା ବିରି ଚାଉଳ ବୁତେଇକି ରଖିଥିଲି, ଆଉ ରାତିରେ ଯେଉଁ ଧୁଆଧୋଇ କରିକି ମାନେ ଗ୍ରାଇଣ୍ଡର କରିବି ବୋଲି ଭାବିଲା ବେଳକୁ ଲାଇନ୍ଟା ପଳେଇଗଲା। ଲାଇନ୍ ପଳେଇଗଲା ପଳେଇଗଲା ମାନେ 11:30 ପାଖାପାଖି ଆସିଲା, ଆଉ ସେତେବେଳେ ଆଉ ଗ୍ରାଇଣ୍ଡର ଜମା କଲିନି ମୁଁ, ଆଉ କଲି ନାହିଁ। ଆମକୁ କହିଲେ ସକାଳୁ ଉଠିଲେ କରି, ତ ଉଠିକି ଫାଷ୍ଟ ଛାତ ଉପରକୁ ପଳେଇଲି, ଛାତ ଉପରେ ବୁଲାବୁଲି କରିକି ଆସି ସାରିଲା ପରେ ଏବେ ଆସିକି ମାନେ ଗ୍ରାଇଣ୍ଡର କଲି। ଗ୍ରାଇଣ୍ଡର କରିକି ଏବେ ଚକୁଳି କରୁଛି, ଆଉ ଆଜି ଚକୁଳିଟା ନା ଟିକେ ହଳଦିଆ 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 ହେଇଯିବା କାରଣ ହେଉଛି କି ମୁଁ ଟିକେ ଖାଇବା ସୋଡ଼ା ପକେଇଦେଲି, ତ ସେଥିପାଇଁ ହଳଦିଆ ହେଇଗଲା ଚକୁଳି ଗୁଡ଼ାକ। ତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା ଚକୁଳି, ଆଉ ବହୁତ ନରମ ବି ଥିଲା, ସୋଡ଼ା ପକେଇ ଦେଇଥିଲି ତ ସେଥିପାଇଁ। ଆଉ କାହିଁକିନା ମାନେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ବାଟିଲି, ଆଉ ଜଲ୍ଦି ଜଲ୍ଦି କଲି ନା, ତ ସେଥିପାଇଁ ଯଦି ରାତିରେ ଟିକେ ରଖିକି କରିଥାନ୍ତି ତ ଟିକେ ଭଲସେ ହେଇଥାନ୍ତା, ସେଥିପାଇଁ ମୁଁ ସୋଡ଼ା ପକେଇ ଦେଇଥିଲି। ତ ତା'ପରେ ସାଙ୍ଗମାନେ ଘରର ସବୁ କାମ ସାରିକି ତା'ପରେ ଗଲି ଗାଧେଇବା ପାଇଁ, ଗାଧେଇକି ଆସିଲି। ଗାଧେଇକି ଆସିଲା ବେଳକୁ ଖୁସି ବାପା ତାଙ୍କ ଠାକୁର ପୂଜା କରିଦେଲେ, କରିଦେଇ ସାରିଲେ ତପ ବି ଉଠୁନଥିଲା କି ଖୁସି ବି ଉଠୁନଥିଲା, ତ ମୁଁ ସକାଳୁ ଜଲ୍ଦି ଉଠିଥିଲି ନା, ମୋତେ ବି ଭୋକ ଲାଗୁଥିଲା, ତ ଆମେ ଦୁଇ ଜଣ ମିଶିକି ଏଠି ଖାଇଦେଲୁ ଚକୁଳି। ଆଉ ଯେହେତୁ ଚିନି ଚକୁଳି କରିଥିଲି ନା, ତ ଆମକୁ କିଛି ତରକାରୀ ଆଉ ଦରକାର ପଡ଼ିବନି, ଯଦି ସାଧା ଚକୁଳି କରିଥାନ୍ତି ତ ତରକାରୀ ଦରକାର ଥାନ୍ତା କି କିଛି ଭଜା ଭଜା ଦରକାର ଥାଆନ୍ତା। ଡାଇରେକ୍ଟ ଚିନି ଚକୁଳି କଲେ ନା ଖୁସି ବାପାଙ୍କୁ ବି ବହୁତ ପସନ୍ଦ, ମୋତେ ବି ତ ବହୁତ ପସନ୍ଦ। ଆଉ ଏଠି ତା'ପରେ ଦୁଇ ଜଣ ମିଶିକି ଖାଇଦେଲୁ, ଆଉ ମୁଁ ତାଙ୍କୁ କହୁଛି କି ମୋତେ ଟିକେ ନେଇକି ଦୋକାନରେ ଟିକେ ଛାଡ଼ିଦେବ, ତ ସିଏ ମୋତେ କହୁଛି ଏତେ ସକାଳୁ ସକାଳୁ କେଟ ଦୋକାନ ଖୋଲିଥିବ, ମୁଁ କହୁଛି ହଁ ଖୋଲିଥିବ, ତ ଚାଲ ମୋତେ ଟିକେ ନେଇକି ଯିବ, ଆଉ ମାନେ ଏତେ ଜୋର ଖରା ହେଉଛି ନା ଚାଲିକି ବି ଯାଇ ହେବନି। ଏଠି ନା ସାଙ୍ଗମାନେ ଟିକେ ଲେଟ୍ରେ ଦୋକାନ ଖୋଲାଯାଏ, ତ ସେଥିପାଇଁ ଖୁସି ବାପା ଫୋନ୍ କରି ପଚାରୁଛନ୍ତି କି ଦୋକାନ ଖୋଲା ଅଛି କି ନାହିଁ, ତ ସେ କହିଲେ ହଁ ଦୋକାନ ଖୋଲା ଅଛି, ତ ଖୁସି ବାପା କହିଲେ ହଉ ଚାଲ ତାହେଲେ ଯିବା। ତ ତାଙ୍କ ସାଙ୍ଗେ ମୁଁ ମିଶିକି ଗଲି, ସାଙ୍ଗମାନେ ଖୁସି ବାପା ତ ଖାଇ ପିଇକି ଡ୍ୟୁଟି ପଳେଇଗଲେ, ତାପରେ ଏଠି ଖୁସି ବାପା ବି ଏବେ ଉଠି ଯାଇଛି, କିନ୍ତୁ ଖୁସି ବାପା ଉଠିବା ପୂର୍ବରୁ ନା ଏଠି ମୋର ରୋଷେଇବାସ ଚାଲିଛି, ଖୁସି ବାପା ଜଷ୍ଟ ଏବେ ହିଁ ଉଠିଲା, ଆଉ ମୁଁ ଭାବିଲି ସେ ତ ଉଠି ନାହିଁ, ଆଉ ଉଠେଇଲି ଉଠିଲା ଯେତେବେଳେ ମୁଁ କହିଲି କି ମୁଁ ଅଧା ରୋଷେଇ ବି ସାରିଦିଏ। ତ ଏଠି ଦେଖନ୍ତୁ ମସଲା କଷୁଛି ଏଠି, ଆଉ ହଁ ମା ମସଲା କଷୁଛି, ଆଉ ଏଠି ଦେଖନ୍ତୁ ଲାଉ ଆଉ ବୁଟ ଡାଲି ମାନେ ଘାଣ୍ଟ କରିବି, ହଁ ମା। ଆଉ ତା'ପରେ ମୁଁ ଜଷ୍ଟ ଟିକେ ଖାଲି ଏଇଟା ବସେଇ ଦେଇ ତାକୁ ଖୁସି ମାଆକୁ ଖୁଆଇବି, ତାକୁ ବି ଖୁଆଇ ନେବ, ଜଷ୍ଟ ଉଠିଲା ନା ସାଙ୍ଗେ ସାଙ୍ଗେ ସେ ଖାଇବନି, ଆଉ ବାନ୍ତି କରିଦେବ ସାଙ୍ଗେ ସାଙ୍ଗେ ଖାଇଲେ, ଆଉ ଜମାରୁ ଖାଇବନି ସିଏ, ତ ତା'ର ବି ଟିକେ ମାନେ ବୁଲାବୁଲି କରିବା ବହୁତ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ, ତ ତା'ପରେ ତାକୁ ଖୁଆଇବି। କେତେ କଥା କହୁଛି, ତ ଚାଲନ୍ତୁ ସାଙ୍ଗମାନେ କ'ଣ କ'ଣ ରୋଷେଇ ଆଜି ମୁଁ କରିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍ଟା, ଧରିପାରିବି ହଉ। ଆଉ ଏବେ ଯାଉଛି ଫାଷ୍ଟ ଖୁସି ମାଆକୁ ଖୁଆଇଦେବି, ଲାଉ ତରକାରୀଟା କରିସାରିଲା ପରେ ଖୁସି ମାଆକୁ ଯାଇକି ଖୁଆଇଦେବି, ତା'ପରେ ଭାତ ବସେଇବି, ଆଉ ଖୁସି ମାଆ ପାଇଁ ଭଲ ଡାଲି କରିବାର ଅଛି, ଆଉ ତା'ପରେ କଦଳୀ ଭଜା କରିବି, ଯେହେତୁ ବହୁତ ଗୁଡ଼ାଏ କାଲି ବି ଏତେ ଗୁଡ଼ାଏ କଦଳୀ ଆଣନ୍ତି ଖୁସି ହେବା, ତ କଦଳୀ ଭଜା ଖଣ୍ଡି ମୋତେ କରିବା ପାଇଁ ପଡ଼ିବ। ତ ମୁଁ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ ଏବେ ଫାଷ୍ଟ ଖୁସି ମାଆକୁ ଟିକେ ଖୁଆଇଦେବା, ସେ ପାଣି ବୋତଲ ନେଇକି ଗଲାଣି ଖାଇବ ବୋଲି, ଚାଲ। ତ ସାଙ୍ଗମାନେ ରୋଷେଇବାସ କାମଟା ମୋର ସରିଗଲା, ଆଉ ଖୁସି ମାଆକୁ ବି ଖୁଆଇ ଦେଲି, ଖୁଆଇ ସାରିକି ତାକୁ ନେଇକି ଟିକେ ଗଧେଇକି ଆଣିଲି, ଆଉ ତା ମୁଣ୍ଡଟା ଟିକେ ଧୋଇଦେଇଛି ବୋଲି ସେ କେତେ କାନ୍ଦ ତା'ର, ତାକୁ ମୁଁ ଇଆଡ଼େ ସିଆଡ଼େ ବୁଲେଇକି ପୁରା କଥାବାର୍ତ୍ତା କହିକି ତା ମନଟାକୁ ବୁଝେଇ ଦେଲି। ତ ବୁଝେଇ ସାରିଲା ପରେ ଆମର ବି ଖାଇବା ଟାଇମ୍ ହେଇଯାଇଥିଲା, ଖୁସି ବାପା ବି ଆସିଯାଇଥିଲେ, ତ ଖୁସିକୁ ସେ ଧରିକି ଖାଇଲେ। ସାଙ୍ଗମାନେ ଆଜି ଦ୍ୱିପହର ଖାଇବା ହେଉଛି ଡାଲି ବୁଟ ଡାଲି ତରକାରୀ ଆଉ କଦଳୀ ଆଳୁ ଭଜା।